ଏବେ ତ ଯାହା ଜଣାପଡ଼ୁଛି ହଜାର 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 ଚକ୍ର ବାହାରିଲେଣି। ଗୋଟେ ଚକ୍ର, ସେ ଗୋଟେ ଚକ୍ର ଥିଲା, ଏବେ ହଜାର ହଜାର ଚକ୍ର ବାହାରିଲେଣି। ଆରେ ସିବିଆଇ ତ ଏମିତି ବହୁତ କେସ୍ ନେଇଛି। ରାୟଗଡ଼ା କେସ୍ ନେଇ 20 ବର୍ଷ ହେଲାଣି, ଜମା ହେଇନି। ସିବିଆଇ କ'ଣ ଯୋଉ କେସ୍ ନେଇଛି ସତ୍ୟ ସହିତ ପଦାକୁ ଆସିଛି କି? ବହୁତ କେସ୍ ଦିଆଯାଇଛି ସିବିଆଇ କି, ସତ୍ୟ ସତ୍ୟ ଆସୁନି। ତାଙ୍କ ଘର କ୍ରାଇମବ୍ରାଞ୍ଚ ରେଡ୍ କରୁଛି, ଚାରିଆଡ଼େ ରେଡ୍ କରୁଛି, କ'ଣ ପାଇଁ ସାର୍? ଏ ଯୋଉ ଏବେ ବିଜେପିରେ ନିହାତି ବିଜେପିକୁ ଦିଅ ଢଳିବା ପାଇଁ। ଦେଖନ୍ତୁ, ସରକାର ଯାହାକୁ ଚାହିଁବେ ତାକୁ ଫସେଇ ପାରିବେ। ଗଲା ସରକାର ବି ପୋଲିସକୁ ବ୍ୟବହାର କରୁଥିଲେ, ଏ ସରକାର ବି ପୋଲିସକୁ ବ୍ୟବହାର କରୁଛନ୍ତି। ଯାହାକୁ ଚାହିଁବେ ତାକୁ ଫସେଇ ପାରିବେ, କିଛି ଦୁଇ ମତ ନାହିଁ। ସେ ଅନ୍ୟ ଏକ ପ୍ରସଙ୍ଗ ଯିବା। ରାଜା ଚକ୍ର ଯେପରି ଚର୍ଚ୍ଚିତ ଚେହେରା, ତାକୁ କ୍ରାଇମବ୍ରାଞ୍ଚ ସିବିଆଇ ନିହାତି ଆରେଷ୍ଟ କଲାଣି, ଚାର୍ଜସିଟ୍ ମଧ୍ୟ କଲାଣି। କିପରି ଦେଖୁଛନ୍ତି? ସମସ୍ତେ କହୁଛନ୍ତି ୟା ଦେହରେ ପଛପଟ ନାୟକ ବହୁତ ଅଛନ୍ତି। ଆରେ ନାୟକ ଅଛନ୍ତି କି ନାୟିକା ଅଛନ୍ତି, ସେଇଟା ଏନକ୍ୱାରୀରେ ଜଣାପଡ଼ିବ। ନାୟକ ଅଛନ୍ତି କି ନାୟିକା ଅଛନ୍ତି, ସେଇଟା ଏନକ୍ୱାରୀରେ ଜଣାପଡ଼ିବ। ସେଇଟା ମୁଖ୍ୟମନ୍ତ୍ରୀ ଜାଣିଥିବେ। ଏବେ ତ ଯାହା ଜଣାପଡ଼ୁଛି ହଜାର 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 ଚକ୍ର ବାହାରିଲେଣି। ଗୋଟେ ଚକ୍ର, ସେ ଗୋଟେ ଚକ୍ର ଥିଲା, ଏବେ ହଜାର ହଜାର ଚକ୍ର ବାହାରିଲେଣି।